ସମୁଦ୍ର ଓ ସାମୁଦ୍ରିକ ବାଣିଜ୍ୟ ସହିତ ଓଡ଼ିଆ ଜାତିର ସମ୍ପର୍କ ଅତି ନିବିଡ଼। ଏହାକୁ ଆହୁରି ବି ଘନିଷ୍ଠ କରି ରଖିଛି ଓଡ଼ିଶାର ମିଲେନିୟମ ସିଟି ତଥା ସହସ୍ରାଧାର ସହର କୁହାଯାଉଥିବା କଟକକୁ। କାରଣ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ଓ ନୌଯାତ୍ରାର ଜୀବନ୍ତ ମୁଖସାକ୍ଷୀ ହେଉଛି କଟକର ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା ଓ ବୋଇତ ବନ୍ଦାଣ ଉତ୍ସବ। ତେବେ ଉତ୍କଳୀୟ ପରମ୍ପରା ଓ ସଂସ୍କୃତିକୁ ବିସ୍ତାର କରୁଥିବା ସେହି ଐତିହାସିକ ନୌବାଣିଜ୍ୟ ଆଉ ନାହିଁ, କିନ୍ତୁ ଏହାକୁ ବଞ୍ଚାଇ ରଖିଛି କଟକସ୍ଥିତ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ ବା ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ। ସଂଗ୍ରହାଳୟ ହେଉଛି ଅତୀତର ଆଇନା। କହିବାକୁ ଗଲେ ଏକ ଦେଶ ଓ ଜାତିର ସଂସ୍କୃତି ଓ ସ୍ୱାଭିମାନକୁ ବର୍ଣ୍ଣନା କରେ ସଂଗ୍ରହାଳୟ। ଏହି କ୍ରମରେ ମହାନଦୀର ଦକ୍ଷିଣ କୂଳରେ କଟକର ଯୋବ୍ରାରେ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ ଓଡ଼ିଆ ଜାତିର ପୂର୍ବ ନୌବାଣିଜ୍ୟ ଐତିହ୍ୟକୁ କରିଛି ସ୍ଥାନିତ। ଏହା ରାଜ୍ୟର ନୌବାଣିଜ୍ୟ ପରମ୍ପରାର ଅନନ୍ୟ ସ୍ମୃତିକୁ ବନ୍ଦନା କରେ। ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟର ଇତିହାସ ସମ୍ପର୍କରେ ପୂର୍ଣ୍ଣ ଅବତାରଣ କରୁଥିବା ଏହି ସଂଗ୍ରହାଳୟ ପରିଦର୍ଶନ ପୂର୍ବରୁ ଆସନ୍ତୁ ଜାଣିବା ଏକ କାରଖାନା କିପରି ପାଇଲା ଏକ ସଂଗ୍ରହାଳୟର ଅସ୍ତିତ୍ୱ। ଅଠରଶହ ମସିହାରେ ଓଡ଼ିଶାରେ ଗୋଟେ ବଡ଼ ଦୁର୍ଭିକ୍ଷ ପଡ଼ିଥିଲା, ଯେଉଁଥିରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ। ବସୁ ଦୁର୍ଭିକ୍ଷ ପରେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଡିସିସନ୍ ସବୁ କାରଣ ଖୋଜାଗଲା ଏତେ ବଡ଼ ଦୁର୍ଭିକ୍ଷର କାରଣ, ତ ସେତେବେଳେ ତାକୁ ତା'ର ମୁଖ୍ୟ କାରଣ ଥିଲା ଜଳସେଚନର ଅଭାବ ଓଡ଼ିଶାରେ। ତ ଜଳସେଚନର ସୁବିଧା ଡେଭଲପ୍ କରିବା ପାଇଁ ସେଠି ଆପଣଙ୍କର ହାଇ ଲେବୁଲ୍ କେନାଲ ଖୋଳାଗଲା ହୁଗୁଳିରୁ ଧାମରା ପର୍ଯ୍ୟନ୍ତ ବାଲେଶ୍ୱର ଦେଇକି, ଏଠି କଟକରୁ ତାଳଦଣ୍ଡା କେନାଲ ଖୋଳାଗଲା ପାରାଦ୍ୱୀପ ପର୍ଯ୍ୟନ୍ତ। ତ ସେତେବେଳେ ଯେଉଁ କେନାଲ ସବୁ ଖୋଳିବା ପାଇଁକା, ଯେଉଁ କେନାଲ ଆନିକଟ କରିବା ପାଇଁ, ବ୍ୟାରେଜ୍ ବନେଇବା ପାଇଁକା, ଯେଉଁ ସବୁ ଆସେସୋରୀ ବା ଯେଉଁ ଯନ୍ତ୍ରପାତିର ସବୁ ଆବଶ୍ୟକ ପଡ଼ିଲା, ତା'ର ସବୁ ମ୍ୟାନୁଫ୍ୟାକ୍ଚରିଂର କାମ କରିବା ପାଇଁ ଗୋଟେ ୱାର୍କସପ୍ର ଦରକାର ପଡ଼ିଲା। ତ ସେତେବେଳେ ଯେଉଁ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ଥିଲା, ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଏଠି 1869 ମସିହାରେ ଜଣେ ଜିଏଚ୍ ଫକ୍ନର ବୋଲି ଜଣେ ସ୍କଟିଶ ଇଞ୍ଜିନିୟର ସ୍କଟଲାଣ୍ଡର, ସେ ଏହାର ଇନଚାର୍ଜ ଥିଲେ, ଏହାକୁ ସେ ଶୁଭ ଦେଲେ ହେଲା। ତ ଏଇଠି ସେଇ ୱାର୍କସପ୍ଟା କାମ କରୁଥିଲା, ପାଖାପାଖି 75 ପର୍ଯ୍ୟନ୍ତ ଇଏ ରନ୍ କରୁଥିଲା, ଚାଲୁଥିଲା। ତାପରେ ଇଏ ଆବାଣ୍ଡନ ହେଇକି ପରିତ୍ୟକ୍ତ ହେଇକି ପଡ଼ି ରହିଲା। ତାପରେ 2008 ମସିହାରେ ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାକୁ ଗୋଟେ ମ୍ୟାରିଟାଇମ୍ ମ୍ୟୁଜିୟମରେ କନଭର୍ଟ କରିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ଇଣ୍ଟାକୁ ଏହାର ଡେଭଲପମେଣ୍ଟର ଦାୟିତ୍ୱ ଦିଆଯାଇଥିଲା ଏବଂ 2013 ମସିହା ଏପ୍ରିଲ 1 ତାରିଖରେ ସେ ସର୍ବସାଧାରଣଙ୍କ ପାଇଁ ମ୍ୟୁଜିୟମ ହିସାବରେ ଖୋଲାଗଲା। ଇତିହାସକାର ତଥା ଶିଳାଲିପି ଅନୁସାରେ ଭୟାନକ ନଅଙ୍କ ଦୁର୍ଭିକ୍ଷ ପରେ 1869 ମସିହାରେ ଇଂରେଜ ଶାସକ ଯୋବ୍ରା ମରାମତି କାରଖାନା ପ୍ରତିଷ୍ଠା କରିଥିଲେ। ଏଠାରେ ବିଶେଷ କରି ନୌକା, ଅନ୍ୟାନ୍ୟ ଜଳଯାନ ଯନ୍ତ୍ରାଂଶ ଓ କେନାଲ ଖନନ ତିଆରିରେ ବ୍ୟବହୃତ ଯନ୍ତ୍ରପାତି ତିଆରି ହେଉଥିଲା। ଏପରିକି ଛୋଟ ଡଙ୍ଗାଠାରୁ ଆରମ୍ଭ କରି ବଡ଼ ବଡ଼ ବୋଟ୍ର ବିଭିନ୍ନ ଉପକରଣମାନ ଏହି ମରାମତି କାରଖାନାରେ ଉତ୍ପାଦନ ହେଉଥିଲା। ପ୍ରାଚୀନ ଓଡ଼ିଶାର କଳାକୃତି, ଶିଳାଲିପି, ଅଭିଲେଖ ଓ ଭ୍ରମଣ ଦୃଷ୍ଟାନ୍ତ ଯେପରି ସ୍ୱର୍ଣ୍ଣିମ ଇତିହାସକୁ ବର୍ଣ୍ଣନା କରୁଛି, ସେହିପରି ଏହି ସଂଗ୍ରହାଳୟ ଉତ୍କଳୀୟ ବାଣିଜ୍ୟ ସ୍ମୃତିକୁ ସାଇତି ରଖିଛି। ଏଠାରେ ଦେଖିବାକୁ ରହିଛି 11 ଗ୍ୟାଲେରୀ, ୱାର୍କସପ୍, ଆକ୍ୱାରିୟମ୍, ମିରର ମେଜ୍, ଜେଟି, ଅସ୍ଥାୟୀ ପ୍ରଦର୍ଶନୀ ଗ୍ୟାଲେରୀ, ଆମ୍ପି ଥିଏଟର, ଲାଇବ୍ରେରୀ ଓ ପାର୍କ ଇତ୍ୟାଦି। ଏଠାରେ ପ୍ରତିଟି ଗ୍ୟାଲେରୀରେ ଆପଣ ଦେଖିବାକୁ ପାଇବେ ନୌଯାତ୍ରା ସମ୍ପର୍କିତ ତଥ୍ୟ, ଯେପରିକି କଳିଙ୍ଗଠାରୁ ଆରମ୍ଭ କରି ସ୍ୱାଧୀନତା ପୂର୍ବ ଓଡ଼ିଶାରେ ନୌବାଣିଜ୍ୟରେ ବ୍ୟବହୃତ ହେଉଥିବା ସାମଗ୍ରୀ,
तथ्य, प्रमाण और फोटोचित्र। एहा सह विभिन्न प्रकार डंगा, से समय प्रचलित मुद्रा, जाभा और सुमात्र द्वीप सह नौ वाणिज्य संपर्कित तथ्य एवं जोब्रा वर्कशॉप रु मिलिथिबा केतेक सामग्री, अंश विशेष और मेसिन सरंजाम। ଏହାସହ ଏଠାରେ ରହିଥିବା ପୂଜା ପର୍ବାଣୀ ଗ୍ୟାଲେରୀ ଆପଣଙ୍କ ମନକୁ ବେଶ୍ ଛୁଇଁବ, କାରଣ ଏଠାରେ ଡଙ୍ଗା ନିର୍ମାଣ ଆରମ୍ଭ ପୂର୍ବରୁ ପୂଜାବିଧି, ନୀତିନିୟମଠାରୁ ଆରମ୍ଭ କରି ଓଡ଼ିଶାର ନୌ ବାଣିଜ୍ୟକୁ ଉଜ୍ଜୀବିତ ରଖିଥିବା ଖୁଦୁରୁକୁଣୀ ଓଷା, କାର୍ତ୍ତିକ ପୂର୍ଣ୍ଣିମାକୁ ଅତି ସୁନ୍ଦର ଭାବେ ପ୍ରତୀକାତ୍ମକ ରୂପେ କରାଯାଇଛି ପରିପ୍ରକାଶ। ନିକଟରେ ଦର୍ଶକଙ୍କୁ ମ୍ୟୁଜିୟମ ପ୍ରତି ଅଧିକ ଆକୃଷ୍ଟ କରିବା ପାଇଁ ଖୋଲାଯାଇଛି ସ୍ୱତନ୍ତ୍ର ଇଣ୍ଡୋନେସିଆନ ଗ୍ୟାଲେରୀ। ଏହା ଖାସ୍ କରି ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ଥିବା ସମ୍ପର୍କକୁ କରୁଛି ଉପସ୍ଥାପନା, ଯାହା ଦେଖିବାକୁ ମଧ୍ୟ ଅତି ସୁନ୍ଦର ଓ ଆକର୍ଷଣୀୟ। କେବଳ ସେତିକି ନୁହେଁ, ସଂଗ୍ରହାଳୟ ପରିସରରେ ଥିବା ସୁନ୍ଦର ସବୁଜ ପରିବେଶ ଭିତରେ ଜେଟିର ଦୃଶ୍ୟ ନୌକା ନିର୍ମାଣ ଓ ମରାମତିର ଦେଉଛି ଜୀବନ୍ତ ଉଦାହରଣ। ଆପଣ ଯାହାକୁ ଦେଖୁଛନ୍ତି ଏଇଟା ହେଉଛି ଜେଟି, ଯେଉଁଠିକି ଯେଉଁ ଆଡମିନିଷ୍ଟ୍ରେଟିଭ ବୋର୍ଡ ସବୁ ଆସୁଥିଲା କାଲକାଟାରୁ କଟକକୁ, ପାରାଦ୍ୱୀପ ଫଲ୍ସ ପଏଣ୍ଟ ଦେଇ ସେମାନେ ମହାନଦୀ ବାଟ ଆସୁଥିଲେ ଏବଂ ତାଳଦଣ୍ଡା ଦେଇକି ଜେଟି ଭିତରକୁ ଏଣ୍ଟ୍ରି କରୁଥିଲେ କେନାଲ ଦେଇକି। ତାକୁ ଏଇ ଯେଉଁ ପୁଲି ଦେଖୁଛନ୍ତି, ଏ ପୁଲି ତାକୁ ଡ୍ରାଗିଂ କରିକି ସବୁ ସେଇ ଜେଟି ଭିତରକୁ ଅଣାଯାଉଥିଲା। ଏବେ ସେଇଟା ବ୍ରିଜ୍ କରିକି ସେ ରାସ୍ତା ଡିସ୍କନେକ୍ଟ ହୋଇଯାଇଛି ତାଳଦଣ୍ଡା କେନାଲରୁ। ତ ଏଇ ଯେଉଁ ୱିନ୍ସ ପୁଲିରେ ତାକୁ ଡ୍ରାଗିଂ କରିକି ଆଣୁଥିଲା ଏବଂ ଏଇଠି ତାର ସବୁ ମେଣ୍ଟେନାନ୍ସ ହେଉଥିଲା, ରିପେୟାରିଂ ବେଳେ ହେଉଥିଲା। ଏହାପରେ ଆମେ ବୁଲାବୁଲି ସାରି ପହଞ୍ଚି ଯାଇଥିଲୁ ଆକ୍ୱାରିୟମରେ ଥିବା ରଙ୍ଗ ବେରଙ୍ଗର ମାଛଙ୍କ ପାଖରେ। ଏଠାରେ ପ୍ରାୟ 18ରୁ ଅଧିକ ବିରଳ ପ୍ରଜାତିର ମାଛ ରଖାଯାଇଛି, ଯାହା ପର୍ଯ୍ୟଟକଙ୍କୁ ବେଶ୍ ପସନ୍ଦ ଆସୁଛି। ସେହିପରି ମିରର ମେଜ୍ର ଭୁଲଭୁଲାଇବା ଭିତରେ ସାଧାରଣ ଲୋକଟି ବାହାରିବାକୁ ଚେଷ୍ଟା କରୁଛି, ଏହା ବି ସାଧାରଣ ଜନତାଙ୍କ ମଧ୍ୟରେ ଏକ କୌତୂହଳ ସୃଷ୍ଟି କରୁଛି। ଏହାସହ 250 ଜଣ ଦର୍ଶକ ବସିବା ଭଳି ଏଠାରେ ରହିଛି ଆମ୍ପି ଥିଏଟରର ବ୍ୟବସ୍ଥା। ଆଜି ତ ସେ ଡଙ୍ଗା ନାହିଁ, ବର୍ତ୍ତମାନ ସବୁ ମୋଟର ଚାଳିତ ଯନ୍ତ୍ରପାତି ସବୁ ହେଲାଣି। ତ ବିଭିନ୍ନ କ୍ଷେତ୍ରରେ ସେ ଡଙ୍ଗାର ଇତିହାସ ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ତେଣୁ ଆଗାମୀ ପିଢ଼ି ଯେଉଁ ଆସୁଛି, ଯେଉଁ ପ୍ରକୃତରେ ବ୍ୟବସାୟ କେଉଁଠି ଆରମ୍ଭ ହେଉଥିଲା, ବାଣିଜ୍ୟ ବ୍ୟବସାୟ କିପରି ଥିଲା, କମ୍ୟୁନିକେସନ୍ ଯେତେବେଳେ ନଥିଲା, ରାସ୍ତାଘାଟର ସୁବିଧା ନଥିଲା, ଗାଡ଼ି ମୋଟରର ସୁବିଧା ନଥିଲା, ସେଇ କ୍ଷେତ୍ରରେ ଆମେ ଦେଖିଛୁ ଯେ କେବଳ ଜଳପଥ ଗୋଟିଏ ମାଧ୍ୟମ ଥିଲା, ସେ ଜଳପଥ ମାଧ୍ୟମରେ ସବୁ ଆରମ୍ଭ ହେଉଥିଲା। ଏଠାରେ ଗୋଟିଏ ବତୀଘର ଥିଲା, ଯେଉଁ ବତୀଘରର ସଙ୍କେତ ଦିଆଯାଉଥିଲା ଯେ ବିଭିନ୍ନ ପ୍ରକାରର ଯେଉଁ ସମୁଦ୍ର ବା ଜଳପଥରୁ ଯେଉଁ ଜାହାଜ ଆସୁଥିଲା ବା ନୌ ବାଣିଜ୍ୟ କରିବା ପାଇଁ ଯେଉଁ ବଡ଼ ବଡ଼ ଡଙ୍ଗା ସବୁ ଆସୁଥିଲା, ତାଙ୍କୁ ଗୋଟେ ସବୁଜ ସଙ୍କେତ ଦିଆହେଉଥିଲା। ଆମର ମ୍ୟୁଜିୟମ ବାହାରେ ସେ ବତୀଘରର ଗୋଟେ ସ୍ପଷ୍ଟ ନମୁନା ବି ମଧ୍ୟ ଅଛି, ଯେଉଁ ବର୍ତ୍ତମାନ ଆଗରୁ କେମିତି ଡଙ୍ଗା ପ୍ରସ୍ତୁତ କରାଯାଉଥିଲା ଏବଂ ପ୍ରବଳ ପାଣି ସୁଅରେ, ପ୍ରଖର ସ୍ରୋତରେ କେମିତି ସେ ଡଙ୍ଗାକୁ ନୌଚାଳନା କରୁଥିଲେ ଏବଂ ନୌକାର ତିଆରି କେମିତି ହେଇଥିଲା, ସମୁଦ୍ରରେ ଦିଗ କେମିତି ନିର୍ଣ୍ଣୟ କରାଯାଉଥିଲା ଏବଂ ସାମୁଦ୍ରିକ ଭିତରେ ଯେଉଁ ଅଛି ଝଡ଼ ଝଞ୍ଜା ବା ବାତ୍ୟା ଆସୁଥିଲା, ତାକୁ କେମିତି ସମ୍ମୁଖୀନ କରାଯାଉଥିଲା, ପ୍ରତ୍ୟେକ ଜିନିଷ, ନୌ ବାଣିଜ୍ୟର ପ୍ରତ୍ୟେକ ଜିନିଷ ଏଠି ମ୍ୟୁଜିୟମରେ ବର୍ତ୍ତମାନ ସଂଗ୍ରହାଳୟରେ ରଖାଯାଇଛି। ଏବଂ ମୁଁ ଯୁବପିଢ଼ିମାନଙ୍କୁ ମଧ୍ୟ ଆହ୍ୱାନ କରିବି, ସେମାନେ ଆସନ୍ତୁ ଏବଂ ଦେଖନ୍ତୁ ଏବଂ ଶିକ୍ଷା ବି ମଧ୍ୟ କରନ୍ତୁ। ଇତିହାସରେ ବର୍ଣ୍ଣିତ ପ୍ରତିଟି ନୌଯାତ୍ରାକୁ ଅତି ସ୍ପଷ୍ଟ ଓ ନିଖୁଣ ଭାବେ ସବୁ ଗ୍ୟାଲେରୀରେ ପ୍ରଦର୍ଶିତ କରାଯାଇଛି।
ଯାହାକୁ କୁନି ପିଲାଟି ବି ଦେଖିଲେ ସମ୍ୟକ ଧାରଣା ପାଇଯିବ ଡଙ୍ଗା ଓ ତାହା ସହ ଜଡ଼ିତ ସବିଶେଷ ବିବରଣୀର। ସବୁଠୁ ବଡ଼ କଥା, ନୌବାଣିଜ୍ୟ ସମ୍ପର୍କରେ ଅଧିକ ଜିଜ୍ଞାସା ହାସଲ କରିବାକୁ ଚାହୁଁଥିଲେ ଏହି ସଂଗ୍ରହାଳୟ ଗବେଷକଙ୍କୁ କରୁଛି ସହାୟତା ଓ ସହଯୋଗ। ଆପଣ ଓଡ଼ିଶାର ନୌବାଣିଜ୍ୟ ଇତିହାସ ବିଷୟରେ ବହୁତ ଲୋକଙ୍କର ଧାରଣା ନାହିଁ, ଏବଂ ଏଠି ଯଦି ମ୍ୟୁଜିୟମ୍ ଆସୁଛନ୍ତି ଆପଣଙ୍କର ଗୋଟେ ପୂର୍ଣ୍ଣାଙ୍ଗ ଧାରଣା ହେବ ଯେ ଓଡ଼ିଶାର ନୌବାଣିଜ୍ୟର ତା'ର ଯେଉଁ ବାଣିଜ୍ୟ କେମିତି ଥିଲା, ତା'ର ସଂସ୍କୃତି କ'ଣ ଥିଲା, ଏବଂ ଦରିଆପାରି ଦେଶମାନଙ୍କରେ ଆମର ବାଣିଜ୍ୟ ଯୋଗୁଁ ଯେଉଁ ସଂସ୍କୃତିର ଚିହ୍ନ ସବୁ ଦେଖିବାକୁ ମିଳୁଛି ଏଠି ଆପଣ ତାକୁ ପାଇପାରିବେ। କହିବାକୁ ଗଲେ ଜ୍ଞାନ ଆହରଣ ସହ ମନୋରଞ୍ଜନର ଖୁରାକ ଯୋଗାଉଥିବା ଏହି ମ୍ୟୁଜିୟମ୍ ଛୋଟଠାରୁ ବଡ଼ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ଏବଂ ଆମର ଉଦ୍ଦେଶ୍ୟ ଓଡ଼ିଶାର ଲୁକାୟିତ ଇତିହାସ, ପରମ୍ପରା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏବଂ ଆଗାମୀ ପିଢ଼ି ପାଇଁ ଏକ ସମୃଦ୍ଧ ଓଡ଼ିଶାକୁ ଉପସ୍ଥାପିତ କରିବା। ଲାଇଫ୍ ଆଣ୍ଡ ଟାଇମ୍ ଓଡ଼ିଶା ଶୋକେସିଂ ଦ ବେଷ୍ଟ ଅଫ୍ ଓଡ଼ିଶା।